କେବେ ଭାବିଛନ୍ତି, ରବିବାରକୁ ଆମ ସ୍କୁଲ ଛୁଟି କାହିଁକି ହୁଏ? ତାପରେ ଖରା ଦିନରେ ଛୁଟି କାହିଁକି ମିଳେ ଆମକୁ? ଦେଖ, ଆଜିଠାରୁ ପ୍ରାୟ 200ରୁ 250 ବର୍ଷ ପୂର୍ବେ ଯେତେବେଳେ ୟୁରୋପରେ ଅଷ୍ଟ୍ରିଆନ ଏମ୍ପାୟାର, ରୋମନ ଏମ୍ପାୟାର ଆଉ କିଙ୍ଗଡମ୍ ଅଫ୍ ପର୍ସିଆର ରାଜୁତି ଥିଲା, ସେତେବେଳେ ପର୍ସିଆର ରାଜା ଫ୍ରେଡେରିକ୍ ଦ ଗ୍ରେଟ୍ ଘୋଷଣା କଲେ କି ରାଜ୍ୟର ସବୁ ଛୁଆଙ୍କୁ ସ୍କୁଲ ଯିବାକୁ ପଡିବ। କାହିଁକି ନା ତା ପୂର୍ବରୁ କେବଳ ଧନୀ ଘରର ଛୁଆ ହିଁ ସ୍କୁଲ ଯାଉଥିଲେ। ଆଉ ରାଜାଙ୍କର ଏମିତି କରିବା ପଛର କାରଣ ହେଲା କି କାହିଁକି ନା ରାଜା ଚାହୁଁଥିଲେ କି ପ୍ରଜାମାନଙ୍କୁ ଛୋଟବେଳରୁ ହିଁ ଶିଖାଇ ଦିଆଯାଉ କି ରାଜା ହିଁ ସେମାନଙ୍କର ସବୁ କିଛି, ଯାହାଫଳରେ ସେମାନେ କେବେ ରାଜାଙ୍କ ବିରୋଧରେ ଯିବେନି। ଆଉ ସ୍କୁଲରେ ପାଠପଢା ନାଁରେ କେବଳ ବାଇବେଲ ହିଁ ପଢା ଯାଉଥିଲା, କାହିଁକି ନା ଆରମ୍ଭରୁ ସ୍କୁଲ ଚର୍ଚ୍ଚ ଅଣ୍ଡରରେ ହିଁ କାମ କରୁଥିଲା। ଆଉ ଯେହେତୁ ସ୍କୁଲ ଚର୍ଚ୍ଚ ମାନଙ୍କ ଅଣ୍ଡରରେ କାମ କରୁଥିଲା, ସେଇଥିପାଇଁ ସବୁବେଳେ ପାଠ ପଢିବା ପୂର୍ବରୁ ପ୍ରାର୍ଥନା କରାଯାଏ। ଆଉ ଇଂରେଜ ମାନେ ସେଇ ସିଷ୍ଟମକୁ ଇଣ୍ଡିଆ ନେଇକି ଆସିଲେ, ଯୋଉଟା ଆଜି ବି ଆମେ ଫଲୋ କରୁଛେ। ମାନେ ଆମ ସ୍କୁଲ ୟୁନିଫର୍ମରୁ ଆରମ୍ଭ କରି ଆମ ସ୍କୁଲର ଟାଇମ ଟେବୁଲ ବି ଇଂରେଜ ମାନଙ୍କର ଦାନ। ଆଉ ସଣ୍ଡେକୁ ଛୁଟି ଏଥିପାଇଁ ଦିଆଯାଉଥିଲା, କାହିଁକି ନା ସଣ୍ଡେକୁ ପିଲାମାନେ ବାପା ମାଙ୍କ ସହ ଚର୍ଚ୍ଚ ଯାଉଥିଲେ। ଆଉ ଖରା ଦିନର ଛୁଟି ଏଥିପାଇଁ ଦିଆଯାଉଥିଲା, କାହିଁକି ନା ସେତେବେଳେ ଫସଲ କାଟିବା ଆରମ୍ଭ ହେଉଥିଲା। ଆଉ କୃଷକ ପରିବାରର ଲୋକ ସେ ସମୟରେ ନିଜର ପିଲାମାନଙ୍କୁ ସ୍କୁଲ ଛାଡୁନଥିଲେ, କାହିଁକି ନା ପିଲାମାନେ ବି ଫସଲ କାଟିବାରେ ସାହାଯ୍ୟ କରୁଥିଲେ। ସେଥିପାଇଁ ରାଜା ସ୍କୁଲକୁ ଆସୁନଥିବା ପିଲାମାନଙ୍କ ଉପରେ ଫାଇନ୍ ବି ଲଗେଇଥିଲେ। କିନ୍ତୁ ତଥାପି ବି ସ୍କୁଲରେ ଆଟେଣ୍ଡାନ୍ସ ଏତେ କମ୍ ହେଲା ଯେ ସେ ସମୟରେ ରାଜା ବାଧ୍ୟ ହେଇକି 1837 ମସିହାରେ ପ୍ରଥମ ଥର ପାଇଁ ଖରା ଛୁଟିର ଘୋଷଣା କରିଥିଲେ। ଆଉ ସେବେଠାରୁ ଆଜି ଯାଏଁ ଆମକୁ ଖରା ଛୁଟି ମିଳୁଛି।